କଟକ ସହରବାସୀଙ୍କୁ ଘାରିଛି ଜଳବନ୍ଦୀ ସମସ୍ୟା। ଦୀର୍ଘ 8 ବର୍ଷ ଧରି ଅଧପନ୍ତରିଆ ଅବସ୍ଥାରେ ପଡି ରହିଥିବା ବକ୍ସ ଡ୍ରେନ୍ କାମ ଆରମ୍ଭ ହେବାରେ ନା ଧରୁନି। କଟକ ପଟାପୋଲରୁ ମାତୃଭବନ ପର୍ଯ୍ୟନ୍ତ ଲମ୍ବିଥିବା ବଡ଼ ଡ୍ରେନ୍ର 4400 ମିଟର ମଧ୍ୟରୁ ମାତ୍ର 1000 ମିଟର କାମ କରିଛି ତାନ୍ତିଆ ଭୋଲ୍ଟାସ କମ୍ପାନୀ। ବାକି 3400 ମିଟର କାମ ଅଧପନ୍ତରିଆ ହୋଇ ରହିଛି। ସହରରେ ବକ୍ସ ଡ୍ରେନ୍ କାମ ଆରମ୍ଭ କରିବାର ପ୍ରତିଶ୍ରୁତି କେବଳ ଧୂଆଁବାଣ ବୋଲି ଅଭିଯୋଗ କରିଛନ୍ତି କଂଗ୍ରେସ ନେତା। ସେପଟେ ଏ ନେଇ ରାଜ୍ୟସଭା ସାଂସଦ ସୁବାସ ସିଂ ସିଏମ୍ସି କମିଶନରଙ୍କୁ ଭେଟି ଡ୍ରେନ୍ କାମ ଅଗ୍ରଗତି ନେଇ ଆଲୋଚନା କରିଛନ୍ତି। ଯଦି ଏବେ ଷ୍ଟାର୍ଟ ହେଇନି ଡିସେମ୍ବର ମାତ୍ର ବର୍ତ୍ତମାନ ପୁଣି ବର୍ଷା ଆସିଯିବ ତ ସେମାନେ କେମିତି କେଉଁ କାର୍ଯ୍ୟକ୍ରମ କେମିତି ସାରିବେ ମୁଁ ତ ବିଶ୍ୱାସ କରୁନି। ତେଣୁ ଖାଲି ଏମାନେ ନିଜେ ବାହାସ୍ଫୋଟ ମାରିବା ଦରକାର। ସିଏ ଯେଉଁ ବି ଯିଏ କୁହନ୍ତୁ ଯେଉଁ ନେତା କୁହନ୍ତୁ ସେମାନେ ନିର୍ବାଚନକୁ ଆଖି ଆଗରେ ରଖି ମିଛ କଥା କହୁଛନ୍ତି। ଜୁଲାଇ 31ରୁ ପୁରା ନେକ୍ସଟ ଡିସେମ୍ବର 31 2022 ଡିସେମ୍ବର 31 କମ୍ପ୍ଲିଟ୍ ହେବ। ଆକୁ ଯୁଦ୍ଧକାଳୀନ ଭିତରେ କାମ କରିବାର ଅଛି। ସେଥିରେ ମଧ୍ୟ ସେ ସମ୍ପର୍କ ବି ଆମ ଆଲୋଚନା ହୋଇଛି ତାକୁ କେମିତି କମ୍ପ୍ଲିଟ୍ କରାଯିବ। ଅଧପନ୍ତରିଆ ହୋଇ ପଡ଼ି ରହିଥିବା କାମକୁ 2022 ଡିସେମ୍ବର ସୁଦ୍ଧା ସାରିବାକୁ ଲକ୍ଷ୍ୟ ରଖାଯାଇଛି। 3400 ମିଟରର ବକ୍ସ ଡ୍ରେନ୍ ନିର୍ମାଣ ପାଇଁ 450,44,00,000 ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଏହାକୁ କ୍ୟାବିନେଟ୍ ଅନୁମୋଦନ ମଧ୍ୟ ମିଳିସାରିଥିବା ବେଳେ ଏଥିପାଇଁ ଟେଣ୍ଡର କରାଯାଇ ୱାର୍କ ଅର୍ଡର ଦିଆସାରିଛି ବୋଲି କହିଛନ୍ତି ସିଏମ୍ସି କମିଶନର। ବକ୍ସ ଡ୍ରେନ୍ରୁ ଯେଉଁଟା ବହୁ ସମୟଠୁ ବାକି ଥିଲା କାମଟା ତାର ଫାଇନାଲି ଟେଣ୍ଡରଟା ଆୱାର୍ଡ ହୋଇଯାଇଛି, ୱାର୍କ ଅର୍ଡର ଦିଆ ହୋଇଯାଇଛି ଆଉ ତାର ପ୍ଲାଣ୍ଟ ସେଟଅପ୍ଟା ଚାଲିଛି ଆଉ ହୋପ୍ଫୁଲି ଆମେ ଗୋଟେ ବର୍ଷ ଭିତରେ ସେଟା କରିଦେଇପାରିବୁ। ଚଳିତ ବର୍ଷ ଜୁଲାଇ 31ରୁ ସହରରେ ବକ୍ସ ଡ୍ରେନ୍ କାର୍ଯ୍ୟ ଆରମ୍ଭ ହେବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କହିଥିଲେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ମାତ୍ର ଏପର୍ଯ୍ୟନ୍ତ କାମ ଆରମ୍ଭ ହୋଇପାରିନି। ତେବେ ଆସନ୍ତା 1.5 ବର୍ଷରେ କିପରି କାମ ଶେଷ ହେବ ତାହା ବଡ଼ ପ୍ରଶ୍ନ। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।